ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ନିର୍ଭୟା କେସ୍ରେ କହିବାକୁ ଗଲେ ଆଜି ଲାଷ୍ଟ ହିୟରିଂ ଥିଲା ପବନ ଗୁପ୍ତାର, ଯେଉଁଟାକି ପବନ ଗୁପ୍ତାର ଫାଷ୍ଟ ଦିଲ୍ଲୀରେ ହାଇକୋର୍ଟରେ କେସ୍ କରିଥିଲା କି ମୁଁ ଜୁଭେଲାଇନ୍ ମୋତେ ଛାଡ଼ି ଦିଆଯାଉ, ଏ ଚାରି ଜଣଙ୍କ ଭିତରେ ମୋତେ ମିକ୍ସ ରଖା ନଯାଉ। ଓକେ, ବଟ୍ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କେଉଁଠି ନା କେଉଁଠି ପବନ ଗୁପ୍ତାର ତାର ଯେଉଁ ପିଟିସନ୍ଟାକୁ ଖାରଜ କରିଦେଇଥିଲା, କାରଣ ସେ କହିଥିଲା ଯେ ତୁମର ଯେଉଁ ଜୁଭେଲାଇନ୍ ସମୟ ଥିଲା ଅଲରେଡ଼ି ଯେତେବେଳେ ଧରା ହୋଇଥିଲା, ବଟ୍ ତାପରେ ତିନି ବର୍ଷ ତୁମକୁ ଅଲରେଡ଼ି ଜୁଭେନାଇଲ୍ ଘରେ ଅଲରେଡ଼ି ରଖା ଦିଆ ସରିଯାଇଛି, ତେଣୁ ଏବେ କୌଣସି ପ୍ରକାର ତୁମେ ଜୁଭେନାଇଲ୍ ନାହଁ, ତେଣୁ ବାକି ସମସ୍ତଙ୍କ ପାଇଁ ଯାହା ବି ଦଣ୍ଡ ରହିବ, ଡେଥ୍ ପେନାଲ୍ଟି ରହିଛି କିମ୍ବା ହ୍ୟାଙ୍ଗିଂ ରହିଛି, ଫାଶୀ ରହିଛି, ତ ସେଇଟା ସମସ୍ତଙ୍କ ପାଇଁ ଦିଆହେବ, ତୁମ ପାଇଁ ବି ସେଇଟା ହେବ। ଓକେ, ପବନ ଗୁପ୍ତାଙ୍କ ତରଫରୁ ଯେଉଁ ପର୍ସନାଲ୍ ଓକିଲ ଅଛନ୍ତି, ସିଏ ଫାଇଲ୍ ପିଟିସନ୍ କରିଥିଲେ କି ନା ପବନ ଗୁପ୍ତାର ଫାଇଲ୍ ଭୁଲଭାଲ ହୋଇଛି, ଆମେ ପବନ ଗୁପ୍ତାକୁ ଜୁଭେଲାଇନ୍ରେ ରଖିବା ପାଇଁ ଚାହୁଁଛୁ। ଓକେ, ପରେ ଯେଉଁ ଦିଲ୍ଲୀ ହାଇକୋର୍ଟ ଯେଉଁଟା ଡକେଇଥିଲା ପବନ ଗୁପ୍ତାଙ୍କର ଓକିଲକୁ, ସିଏ କେଉଁଠି ନା କେଉଁଠି ଦିଲ୍ଲୀ କୋର୍ଟରେ ଯାଇ ପହଞ୍ଚି ନଥିଲେ, ତେଣୁ ସେଇଥିପାଇଁ ଦିଲ୍ଲୀର ଯେଉଁ ବାର୍ ଆସୋସିଏସନ୍ ଅଛି ଅଲରେଡ଼ି ସେ ଓକିଲଙ୍କ ଉପରେ ବହୁତ ପ୍ରକାର ଓକେ ତର୍ଜମା କରିଥିଲେ କିମ୍ବା ତାଙ୍କୁ ବ୍ୟାନ୍ କରିବା ପାଇଁ ତାଙ୍କ ପ୍ରାକ୍ଟିସ୍ରୁ କୁହାଯାଉଥିଲା। ସେଇ କେସ୍ ଆଜି ଯାଇକି ଥିଲା କେଉଁଠି ନା ସୁପ୍ରିମକୋର୍ଟଙ୍କ ହାତରେ, କି ସୁପ୍ରିମକୋର୍ଟ ସେଇ ଜିନିଷରେ ଲାଷ୍ଟ ଫାଇନାଲ୍ ଡିସିସନ୍ ଆଜି ଦେବାର ଥିଲା। ଓକେ, କ'ଣ ଦେବାର ଥିଲା ନା ପବନ ଗୁପ୍ତା ଜଣେ ଜୁଭେଲାଇନ୍ କି ନୁହଁ, ଛୋଟ ପିଲା କି ନୁହଁ, ଯେଉଁ ଟାଇମ୍ରେ ସେ ଏଇ ସବୁ କାମ କରିଥିଲେ, ତେଣୁ ସୁପ୍ରିମକୋର୍ଟ ତାଙ୍କ ଫାଷ୍ଟ ରାୟରେ ଆଜି ରଖିଦେଇଛନ୍ତି, ସିଧାସିଧି ଭାବରେ କହିଦେଇଛନ୍ତି, କୌଣସି ଭାବରେ ସେ ଲେଟ୍ ବି କରିବା ପାଇଁ ଚେଷ୍ଟା ବି କରିନାହାନ୍ତି। ସେ କହିଛନ୍ତି କ'ଣ ନା ଦିଲ୍ଲୀ ହାଇକୋର୍ଟ ଯେଉଁ ଜିନିଷ ଦେଇଥିଲା ପବନ ଗୁପ୍ତାଙ୍କ ନାଁରେ, କିମ୍ବା ସିଏ ଯେଉଁ ଦେଇଥିଲା କି ଜୁଭେଲାଇନ୍ ନାହାନ୍ତି, ଛୋଟ ପିଲା ନାହାନ୍ତି ପବନ ଗୁପ୍ତା, ଏସବୁ କାମ କରିବାରେ ତାଙ୍କର ଯଥାର୍ଥ ସାମର୍ଥ୍ୟ ଅଛି, କିମ୍ବା ସିଏ ଜାଣିଶୁଣି ଏସବୁ ଜିନିଷ କରିଛନ୍ତି, ତେଣୁ ତାଙ୍କୁ ବି ଛଡ଼ାଯାଇପାରିବ ନାହିଁ। ବାକି ଯେଉଁ ଚାରିଜଣଙ୍କର ଫାଶୀ ଡେଟ୍ ସ୍ଥିର କରାହୋଇଛି 1 ଫେବୃଆରୀରେ, ପବନ ଗୁପ୍ତାକୁ ସେଇ 1 ତାରିଖର ହିଁ ଫାଶୀ ଦିଆହେବ। ତେଣୁ ଗୋଟେ ଟାଇପ୍ରେ ଆମେ କହିଦେଇପାରିବା କି ସୁପ୍ରିମକୋର୍ଟରୁ ଯେଉଁ ଅର୍ଡ଼ର ଅଲରେଡ଼ି ଆସିସାରିଛି, ତ ପ୍ରେସିଡେଣ୍ଟଙ୍କର ଏକ୍ଜୁକେସନ୍ ଅର୍ଡ଼ର ବି ଆସିସାରିଛି, ଆଉ ପୁରା ହିନ୍ଦୁସ୍ତାନ ଯେଉଁ ସମୟକୁ ୱେଟ୍ କରିଥିଲେ, ଆଉ ବୋଧେ କାହାକୁ କୌଣସି ସମୟକୁ ୱେଟ୍ କରିପାରି ହେବ ନାହିଁ ମୁଁ ଭାବୁଛି, ତ ସେଇ ଯେଉଁ 1 ଫେବୃଆରୀ 6:00 ଦିଆହେଇଛି, ନିଶ୍ଚିତ ଭାବରେ ସମସ୍ତେ ଭାବୁଛନ୍ତି କି ନିର୍ଭୟା ଦୋଷୀଙ୍କୁ ପ୍ରକୃତ ଶାସ୍ତି ମିଳିବ, ଆଉ ବାକି ଯେମିତି ହିନ୍ଦୁସ୍ତାନରେ ଏମିତି କୌଣସି ପ୍ରକାରର ଏଇ ଭାଗରେ ଭୁଲ କିମ୍ବା ହିନିୟସ୍ କ୍ରାଇମ୍ ନ ହୁଏ, ସେଥିପାଇଁ ସମସ୍ତେ ଯଥାର୍ଥଟା ସମୟ ଦେବେ ଆଉ ଭଲ ଭାବରେ ଚିନ୍ତା କରିବା ଦରକାର। ରଖୁଛି, ଯଦି ଆପଣଙ୍କର ଏଇ ରାୟ ଉପରେ କି ସତରେ ଏ ପରିସ୍ଥିତିରେ ବି ତାଙ୍କୁ ଫାଶୀ ଦେବା ଦରକାର କି ଅଲଗା କୌଣସି କିଛି ଜିନିଷ କରିବା ଦରକାର, ତ ତାହେଲେ ଆପଣ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇ ପାରିବେ। ରଖୁଛି, ନମସ୍କାର।